ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ, ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଏ ଯେଉଁ ଘଟଣା ଘଟିଛି ତାହା ଉପରେ ଆମ ସରକାର ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି, ଏବଂ ତାପରେ ମଧ୍ୟ ସେମାନଙ୍କୁ ତା ଭିତରେ 4 ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି, ଏବଂ ତାଙ୍କ ନାଁରେ FIR ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ, ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଏଣୁ ସେଥିରେ କୌଣସି ପ୍ରକାରର ବ୍ୟସ୍ତତା ହେବା ଦରକାର ନାହିଁ, ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ। ଏ ଯେଉଁ ଘଟଣା ଘଟିଛି ତାହା ଉପରେ ଆମ ସରକାର ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି, ଏବଂ ତାପରେ ମଧ୍ୟ ସେମାନଙ୍କୁ ତା ଭିତରେ 4 ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି, ଏବଂ ତାଙ୍କ ନାଁରେ FIR ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ, ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଏଣୁ ସେଥିରେ କୌଣସି ପ୍ରକାରର ବ୍ୟସ୍ତତା ହେବା ଦରକାର ନାହିଁ, ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ।